नमस्कार जवाब मागुच ओडिसा एक स्वतंत्र अध्याय को स्वागत करुच्छे शांतिभूषण आज जवाब मागुच ओडिसा प्रसंग रही हलदी चाषी दुख एवं आम आँचीचु कंधमाल डोडोबाड़ी गाँव में यह गाँव में मो पाखे आप देखु जो लोक मैंने समस्त होती हलदी चाषी प्रति घरे हलदी चाष अच्छी से हलदी चाष पर ही निर्भर करती जीवन जीविका हलदी उपरे ही सेमाने निर्भर करती कि बड़ कथा हूँ सरकारी संस्था जो अच्छी कसम से ये चाषी मान पाखु आउ बर्षे दि वर्ष हम हलदी किणुनी जो हलदी चाषी मैंने अभावी बिक्रय शिकार होती केवल ये गाँ नुहे तमाम नुआ गाँव और कंधमाल अन्य जगार हलदी चाषी मैंने अभावी बिक्रय शिकार होती आज जवाब मागुचे ओडिशा ये हलदी चाषी मैंने सरकार को प्रश्न पचारे कहीं हलदी सरकार किणुना कसम जो संस्था अच्छी कहीं से हलदी किणुना दलाल प्रादुर्भाव कहीं बढ़ी कहीं चाषी अभावी बिक्रय शिकार होती मुझे देखेबी जो हलदी मो पाखे ये अच्छी आप देखु ये हलदी बर्तमान फिंपी हो गला ये आउ बिक्री उपयोगी होना बर्षे दि वर्ष पखापाखि हम करोना जब आसी ये चाषी मैंने हंतसंत होती हलदी बिक्री करने फिंपी हो गला हलदी बिक्री होना सरकारी संस्था आसुना दलाल प्रादुर्भाव बढ़ी जो हलदी चाषी मैंने अच्छा ये डोडबाड़ी गाँव समस्ते प्रति घरे समस्त होती हलदी चाषी आज्ञा आपण पाखु आरंभ करवा आपण सीधा चाहिए कहते हैं ये हलदी हलदी चाष पर निर्भर करते जमी अच्छी केते हलदी चाष हुए आपको बिक्री करते पांच एकर खंडे जमी अच्छी हलदी चाष मु सब कै आलदी गुड़ाक करोना जो दिन टूला से दिन टूमने कसम किणुनी से मैंने बेपारी मान कि जो मैंने कि आम टू अति शस्तार चालीस पैंचाश रु प्रकृत मूल्य हलदी अच्छी देखुचु चार पांच बस्ता थुआई घर चार पांच बस्ता खंडे पड़ी माने घर भीतर भी आउ सस्ता रेट रे अभावी पाई सस्ता रेट रे आमे आउ 10 बार बस्ता बिकिचु अच्छा ये हलदी आपन हाथ टेके देखांदु जे ये हलदी वर्तमान ठीक अछि ना ये भी फिफी मारलानी ये जो तळे जो हलदी अछि त ये तो फिफी मारि गेछि फिफी मारला गे एटा टिके ठीक अछि काहे कि एटा आमे बस्ता करि रखिचु जेते बस्ता करि पारलु ने से गुडा को फिफी मारिछि जोटा कि से माने बे याकु 30 35 रु आउ कम रेट रे नेबे माने ये हलदी जोडा फिफी मारि जाय हां आगे देखो आपन ये हलदी कु ये हलदी प्राय सब हलदी मुझे हाथ में धरी ये सब फिंपी मारी गला ये बिक्री होनी ये उत्पादन उत्पादन सर ये वर्ष ये कहीं आसुना कहीं कि सर एत कम रेट रे बोले आम देवाई आम पसंद ना कि आम इच्छा भी करूनु सेमती रखीचु जब रेट टी आए बिकु भावुचु कि रेट आसबार ना कि आम बिकि पार ना मैं दलाल आस सरकार संस्था आसुना ना सर आमे रायका नहीं बिकुचु जोटा कि द्वार आ द्वार बुले बुले बिकुचु जो मैंने कहे ना आज हलदी रेट ना तीस टंका आउ जन कह बतीस टंका एमती कहीकि ये बिकि पार्न केट आसले कि कसम कि बिकु कह कसम भी आणुना मैंने बिक्री करता लोक कि आगु एक आसू ना सब रायका ना बिक्री बटा करूल कि षाठी टकरा डिक्लेयर कले षाठी टाँह कि आमको से रेट ना से साहूकार मान आस रायकिया एक आसवे से मैंने किणवे कि संस्था केवर ना नियम अच्छी सरकारी संस्था 60 टका किनिबा कथा किनिबा कथा किंतु से माने व्यवसाय को डाकी आंचोंदी साहूकार को डाकी आंचोंदी से माने साहूकार माने तांको आधार रेट करके आधार अच्छा ए बस्तार केते केजी होबो इटा के निहाती 50 60 किलो होबो ये सब उथरे बस्तार 50 केजी लेखा आछी 50 केजी अच्छा आपन कोंतु आपन भी कोन हलदी जासी केते जमी होछ आपन मोर 3-4 एकर छ अच्छा 3-4 एकर केते हलदी हुए गोटे वर्ष रे निहाती मोर 15 क्विंटल सब बिक्री करी परंदी आज्ञा इंती किछि किछि बिकुच अल्प अल्प एबे केते घरे केते अछि हलदी एबे मिनिमम 5 क्विंटल कोंडे तिबो समय त पैसा असुविधा जको बिकि देलु पिला मान पडा पडि पई पैसा अभाव हला आ सेति में बिके हला कम रेट रे केते 35 टंका देइछु अच्छा केते बिक्री हले आपन पाइबा कथा ठीक परिश्रम आघो त थिला हमर 100 टंका नेउथिले सेही सेही हिसाब रे लामकु ठीक उपयोगी मूल्य मिलत 100 टंका मिलले प्रकृत मूल्य मिलिबो मिलले अच्छा यार वर्ष पूरा 8 मास पूरा
ଚାଷରେ ଖଟିବାକୁ ପଡ଼ୁଛି। ଘରେ ଏବେ ବି ଆପଣଙ୍କର ପାଞ୍ଚ କ୍ୱିଣ୍ଟାଲ ଅଛି ଆହୁରି ଅଛି ଆଜ୍ଞା। ଆପଣ ଶୁଣୁଥିଲେ ଏ ଚାଷୀ ଜଣେ ଚାଷୀ ବଡ଼ ଚାଷୀ ଆପଣଙ୍କର ପାଞ୍ଚ ଏକର ଅଛି, ଇଏ କହୁଛନ୍ତି ଆପଣଙ୍କର କେତେ ଏକର ଜମି ଅଛି? ତିନି ଚାରି ଏକର। ତ ଏଇ ଦୁଇ ବଡ଼ ଚାଷୀ ଏଇ ଗାଁର ଆପଣ ଦେଖୁଛନ୍ତି ଏମାନଙ୍କ ଘରେ ପାଞ୍ଚ କ୍ୱିଣ୍ଟାଲ ସାତ କ୍ୱିଣ୍ଟାଲ ହଳଦୀ ଏବେ ବି ପଡ଼ି ରହିଛି, ଯେଉଁ ହଳଦୀକୁ କସମ କିଣିବା କଥା ସରକାରୀ ସଂସ୍ଥା କୋଅପରେଟିଭ ସଂସ୍ଥା ସେ କିନ୍ତୁ କିଣୁନି। ବଡ଼ କଥା ହେଉଛି ଏଇ ହଳଦୀ କନ୍ଧମାଳର ହଳଦୀ 2019 ଏପ୍ରିଲରୁ ଜିଆଇ ମାନତା ଜିଆଇ ଟ୍ୟାଗ୍ ପାଇଛି, କିନ୍ତୁ ଏ ଚାଷୀମାନେ ଏ ଖବର ଚାଷୀମାନଙ୍କ ପାଖରେ ନାହିଁ। ଆପଣ ଜାଣିଛନ୍ତି ଏଇ ହଳଦୀ ଆପଣଙ୍କର ଜିଆଇ ଟ୍ୟାଗ୍ ମାନ୍ୟତା? ଆମେ ତ ଜାଣିପାରୁନା ଆଜ୍ଞା, ଆମେ କାହିଁକିନା ଆମର କୁଆଡ଼େ ସୁବିଧା ଯୋଗାଯୋଗ ବି ନାହିଁ, ସୁବିଧା ମୋବାଇଲ ନେଟୱାର୍କ ନାହିଁ, ପିଲାମାନେ ପଢ଼ିବାର ବି ବହୁତ ଅସୁବିଧା ଅଛନ୍ତି, ଘାଟିକୁ ଯାଇକି ପଢୁଛନ୍ତି। ଟିକେ ନେଟୱାର୍କ ସୁବିଧା ଦେଲେ ବି ଆମେ ଟିକେ ଯୋଗାଯୋଗ କରିକି କଣ ହଉଛି ଆପଣ ଜାଣିପାରୁନା, କିଛି ଜଣାପଡ଼ୁନା ଆଜ୍ଞା ଆମକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଅଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ, ପାହାଡ଼ ଉପରେ ଯେହେତୁ ଗାଁ ରହିଛି ଏଠି କୌଣସି ମୋବାଇଲର ନେଟୱାର୍କ ଧରୁନି। ଆମେ ଏଠି ଆସି ପହଞ୍ଚିଲୁ ପାଖାପାଖି ଗୋଟିଏ ଘଣ୍ଟା ହେବ, ଇଏ ପୁରା ଆମେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ, କୌଣସି କାହା ସହିତ ଯୋଗାଯୋଗ କରାଯାଇପାରିବ ନାହିଁ। ଏବଂ ଏଠି ପିଲାମାନେ ଆପଣ ଭାବୁଥିବେ ଯେ ଯେଉଁମାନେ ଅନଲାଇନ୍ ପାଠ ପଢୁଛନ୍ତି ସେମାନେ କେମିତି ପାଠ ପଢୁଛନ୍ତି, କେମିତି ଅନଲାଇନ୍ ପାଠ ପଢୁଛନ୍ତି, କେଉଁଠି ଯାଇକି? ବହୁତ ଘାଟି ଅଧା ଘାଟିରେ ପାହାଡ଼ ଉପରକୁ ଯାଇକି, ପାହାଡ଼ ଉପରେ ଅଧା ଘାଟିରେ ଯାଇକି ପଢୁଛନ୍ତି, ବର୍ଷା ପାହାଡ଼ ଉପରକୁ ଯାଇକି ପିଲା ପାଠ ପଢୁଛନ୍ତି। ଆମେ କିଛି ଏଠି ମହିଳା ଚାଷୀ ମଧ୍ୟ ଅଛନ୍ତି। ଆଚ୍ଛା ଆପଣଙ୍କର ହଳଦୀ ଚାଷ ସିଧା ଯାଇ କୁହନ୍ତୁ, କେତେ କେତେ ଜମି ଅଛି ହଳଦୀ, କେତେ ଚାଷ କରୁଛନ୍ତି ଆପଣ? ଏମିତି ପାଞ୍ଚ ଏକର ଅଛି ଆଜ୍ଞା। ପାଞ୍ଚ ଏକର କେତେ କଣ ହଳଦୀ ହୁଏ? ହଳଦୀ 15-16 କ୍ୱିଣ୍ଟାଲ ହେବ। ସବୁ ବିକ୍ରି କରି ହୁଏ? ନାଇଁ, ଅଧା ଅସୁବିଧା ହେଲେ ବିକି ଦେଉଛୁ, କମ୍ ରେଟ୍ ହେଲେ ବି ପିଲାମାନଙ୍କ ପାଇଁ ବୋଲି, ପିଲାମାନେ ବାହାରେ ପଢୁଛନ୍ତି ନା, ପଇସା ପତ୍ର ଅସୁବିଧା ହେଲେ ଆଉ ସେଟା ବିକି ଦେଉଛୁ କମ୍ ରେଟ୍ ହେଲେ। ପିଲାଙ୍କୁ ଅନ୍ୟ ଜାଗାରେ ପଢଉଛନ୍ତି? ହଁ ଆଜ୍ଞା। ଏଇଠି ଘରେ ରହି ପଢି ପାରୁନାହାନ୍ତି? ନାଇଁ। କୋଉଠି ପଢୁଛନ୍ତି ପିଲା? କନ୍ଧମାଳରେ? ଫୁଲବାଣୀରେ ନା କୋଉ ଜାଗାରେ? ବାହାରେ କୋଉଠି? ବାହାରେ ଯାଉଛନ୍ତି, ହାଇସ୍କୁଲରେ ନୂଆ ଗାଁ ପଢୁଛନ୍ତି, ଫୁଲବାଣୀ, ବରହମପୁର, ଭୁବନେଶ୍ୱର। ଆଚ୍ଛା, ଏଇଠି ଯୋଉ ହଳଦୀ ଅଛି, ଇଏ ଭଲ ହଳଦୀ ଅଛି ନା ଇଏ ବି ଫେମ୍ପି ମାରିଗଲାଣି? ଏଟା ଆଗରୁ ସିଲା ହେଇଛି, ଆଉ ପୁରା ଶୁଖେଇକି ଆପଣଙ୍କୁ ଶୁଖେଇକି ରଖିଛନ୍ତି? ହଁ, ଏଟା ଶୁଖାଇକି ରଖା ହଉଛି। ହଳଦୀ କାମ କଲେ ଖାଲି ଖରାରେ କାମ କରାହେବ, ଆଉ ବର୍ଷାରେ କିଛି କାମ କରି କେମିତି କଣ ସିଝା ହୁଏ କି ତାପରେ ରହେ? ଏଟା ଖୁଳା ହୁଏ, ଖୁଳା ହେଇକି ସେଟା ଭାଙ୍ଗିକି ଆଣିକି ଗୋଟେ ଜାଗା ରଖିକି ସେଟା ସିଝା ହୁଏ, ଖରାରେ ଏକା ସିଝା ହୁଏ, ଖରାରେ ସିଝା ହୁଏ, ଖରାରେ ହଳଦୀ ଲଗା ହୁଏ, ଆଉ ସେଟା ଡାଳ ପତ୍ର କଟା ଘୁଡେ ହଉଛି, ସେଟା ଖରାରେ ଏକା କାମ କରାହେବ। ଖାଲି ଏଟା ଖରା ଖୋଳିବାକୁ ପାଇଁ ଟିକେ ବର୍ଷା, ନହେଲେ ଖାଲି ଖରାରେ ବି ଆମେ ଖୋଳୁଛୁ ଆମର ଏଇଟା ଜୀବିକା। ଆମେ ଏ କାମ ନ କଲେ ଆମେ କିଏ ପଇସା ପତ୍ର ଦେବେନି, ହଳଦୀ ଆଶାରେ କାହାକୁ ଆମେ ଧାର ଉଧାର କରିକି। ଆପଣଙ୍କ ଜୀବିକା ପ୍ରଭାବିତ ହୋଇଛି, ଆପଣ ଟଙ୍କା ପାଉନାହାନ୍ତି, ସରକାରଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ ଯେ କାହିଁକି ଆପଣଙ୍କ ପ୍ରକୃତ ମୂଲ୍ୟ ପାଉନାହାନ୍ତି? ଯେତିକି ମୂଲ୍ୟ ପାଇଲେ ଆପଣଙ୍କ ପ୍ରକୃତ ମୂଲ୍ୟ ମିଳିବ, ପାରିଶ୍ରମିକ ମିଳିବ, କେଜି ପ୍ରତି 80 ଟଙ୍କା ହଉ 100 ଟଙ୍କା ହଉ, କାହିଁକି ସରକାର ଦଉନାହାନ୍ତି? ସେଇଟା ଆମେ ବି କିଛି ଜାଣିପାରୁନୁ, କାହାକୁ ପଚାରିବୁ କାହାକୁ କଣ କରୁ ସାର୍, ସେଇଟା ଆମେ ଜାଣିପାରୁନୁ, ସେଥିପାଇଁ ଆମେ ଧୀର ସ୍ଥିର ରହୁଛୁ ନା, ଆମେ ଜାଣିପାରୁନାହାନ୍ତି କାହାକୁ ପଚାରିବେ। କସମ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ଆପଣଙ୍କଠୁ ହଳଦୀ କିଣିବା କଥା ଜାଣିଛନ୍ତି? ସେଟା କସମ କିଣୁଛନ୍ତି, କିନ୍ତୁ ଆମ ବିକୁଛୁ, ପଇସା ଶୀଘ୍ର ଦିଅନ୍ତୁ କହିଲେ ସେମାନେ ଏକାଉଣ୍ଟକୁ ପଠେଇ ଦେବେ, ଆଉ ଲେଟ୍ ହେବ, ଲେଟ୍ ହେଲା ବେଳକୁ ଇଆଡ଼େ ଆମର ଅସୁବିଧା ଥିବ, ଆଉ ସେଟା ଆଉ ରହିପାରୁନି, ପଇସା ବି ମିଳୁନି। ନାଇଁ, ଆପଣ କୁହନ୍ତୁ ଆପଣଙ୍କ ହଳଦୀ ଜମି ଅଛି? ଅଛି ସାର୍। କେତେ ଜମି ଅଛି? 4-5 ଏକର ଅଛି ସାର୍। ଆଚ୍ଛା, କେତେ ହଳଦୀ ହୁଏ ବର୍ଷକୁ ଆଉ କେମିତି ବିକ୍ରି କରନ୍ତି ଆପଣ? 10-12 କ୍ୱିଣ୍ଟାଲ ହୁଏ ସାର୍ ଆମର। ଆଚ୍ଛା, ସବୁ ବିକ୍ରି ହୋଇପାରେ କ'ଣ? ନାଇଁ ସାର୍, ସବୁ ହୁଏ ନାହିଁ। ଆଚ୍ଛା, ଯୋଉ ବିକ୍ରି ହେଇପାରୁନି ଆପଣ କେମିତି ଆପଣଙ୍କ ଜୀବିକା ତ ହଳଦୀ ଚାଷ ଉପରେ, ଯଦି ବିକ୍ରି ହେଇପାରୁନି କେମିତି ଜୀବିକା ଆପଣଙ୍କର କେମିତି କଟୁଛି? କେମିତି ଦୋକାନରୁ ବି ବାକି ମଗା ହଉଛି ସାର୍, ପିଲାଙ୍କୁ ପଢିବା ପାଇଁ ଅସୁବିଧା ହେଲେ ଦୋକାନ ବାକି ମାଗି ଥାଉଛୁ, ଯେତେବେଳେ ଆମେ ଦେଉଛୁ ସେମାନେ ପରେ 20-30 ରେ ବି ରଖୁଛନ୍ତି ଆମ ହଳଦୀ। 20-30 ଟଙ୍କା? ହଁ ସାର୍, ମାନେ ସେମାନେ ଆମେ ଯୋଉ ଅସୁବିଧା ହେଇଥାଉଛି ମାଗି ଥାଉଛୁ, ବାକି ସୁଧା ହେଲାବେଳେ ବି 20ରେ ରଖିଲେ ବି ବାଧ୍ୟ ଦେବାକୁ ପଡୁଛି ଆଉ। ମାନେ ବାଧ୍ୟ ହେଇକି ଆପଣ 20-30 ଟଙ୍କା ବିକ୍ରି କରୁଛନ୍ତି? ଯୋଉଠି 80 ଟଙ୍କାରେ ବିକ୍ରି ହବା କଥା ସେଇଠି ଆପଣ 20-30 ଟଙ୍କା ବିକ୍ରି କରୁଛନ୍ତି, ନହେଲେ ଉପାୟ ନାହିଁ? ନାଇଁ ସାର୍, ସେମାନେ ଆଉ କଳନ୍ତର ବଢେଇ ଦେବେ ନା ସାର୍, କଳନ୍ତର ସୁଝି ପାରିବୁନୁ ଆମେ, ତେଣୁ କରି ଆମେ 20-30ରେ ହେଲେ ବି ବିକୁଛୁ ବାଧ୍ୟ ହେଇକି। ବାଧ୍ୟ ହୋଇକି କିଛି ଚାଷୀ 20-30 ଟଙ୍କାରେ ହଳଦୀ ବିକ୍ରି କରୁଛନ୍ତି, ନହେଲେ ଆଉ କିଛି ଉପାୟ ନାହିଁ। ଯଦି ସେମାନେ ହଳଦୀ ବିକ୍ରି ନ କରିପାରିବେ ତାହେଲେ ପରିବାର ଚଳିବ ନାହିଁ, ପିଲା ପାଠ ପଢିପାରିବେ ନାହିଁ। ବଡ଼ କଥା ହେଉଛି ଏଠି ନେଟୱାର୍କ ନାହିଁ, ପିଲା ପାଠ ଅନଲାଇନ୍ ତ ପାଠ ପଢିପାରୁନାହାନ୍ତି, ଯାହା ବି ସ୍କୁଲ କଲେଜକୁ ଯାଇ ପାଠ ପଢ଼ିବେ ସିଏ ହଳଦୀ ଉପରେ ନିର୍ଭର କରୁଛି, ହଳଦୀ ବିକିଲେ ହିଁ ଟଙ୍କା ଆସିବ, ପରିବାର ଚଳିବ, ପିଲା ପାଠ ପଢିବେ। କିନ୍ତୁ ବିଡ଼ମ୍ବନା ହେଉଛି ଯେଉଁ ସରକାରୀ ସଂସ୍ଥା ଅଛି ସେ ସଂସ୍ଥା କସମ ଲୋକଙ୍କ ପାଖରୁ ହଳଦୀ କିଣୁନି,
ଯଦି ବା କିଣୁଛି ତାହେଲେ ସେ କମ୍ ରେଟ୍ ଦେଉଛି, 60 ଟଙ୍କା ଦେବାର ନିୟମ ଅଛି, କିନ୍ତୁ ଏଠି ସରକାରୀ ସଂସ୍ଥା ଦେଉଛି 30 ଟଙ୍କା। ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିଛି। ଆଉ କ'ଣ କ'ଣ ସମସ୍ୟା ରହିଛି, ଆଉ କିଛି ଯେଉଁମାନେ ଅଛନ୍ତି ସେମାନେ କହିବା ପାଇଁ ଚାହିଁବେ? ଆପଣ କୁହନ୍ତୁ ଯେ ଆପଣଙ୍କର କେତେ ଜମି ଅଛି? ଆମର 500 ଏକର। ଆଚ୍ଛା, ଏଠି ସମସ୍ତଙ୍କର ଆମେ ଶୁଣୁଥିଲୁ ଯେତେ ଘର ଅଛି ସମସ୍ତଙ୍କର ହଳଦୀ ଚାଷୀ, ସମସ୍ତେ ସମସ୍ତଙ୍କ ହଳଦୀ ଆସୁଛି। ସେଇଟା ହଳଦୀ ଛଡ଼ା ଏଇଠି ମାନେ ଚାଷ କିଛି ନାହିଁ, ସମସ୍ତେ ହଳଦୀ ଉପରେ ହିଁ ନିର୍ଭର କରି ଚଳୁଛନ୍ତି। ଆଚ୍ଛା, ସବୁ ଅମଳ ପରେ ସବୁ ବିକ୍ରି କରିପାରୁଛନ୍ତି ନା ଆପଣ ବି ଅସୁବିଧା ଭୋଗୁଛନ୍ତି? ବିକ୍ରି କରିବା ବାଧ୍ୟ ହେଉଛୁ, ମାନେ ବର୍ଷ ବର୍ଷ ସଂଖ୍ୟା ରଖୁଛୁ, ଯଦି ଆଉ ଯଦି ବିକ୍ରି ହେଉନି ସେଇଟା ବି ନଷ୍ଟ ହେବ, ସେଥିପାଇଁ ଆମେ ବାଧ୍ୟ ହେଇକି ବିକୁଛୁ କମ୍ ରେଟ୍ ହେଲେ ବି। ଘରେ ଏବେ କେତେ ଅଛି ହଳଦୀ ଆପଣଙ୍କର? 7 କ୍ୱିଣ୍ଟାଲ ଖଣ୍ଡେ ଥିବ। ଆମେ ଯିବୁ ଆପଣଙ୍କ ଘର ଦେଖିବୁ କୋଉ ଯୋଉ ହଳଦୀ ବସ୍ତା ସବୁ ରଖୁଛନ୍ତି, ଯେମିତି ବାବୁ ରଖିଛନ୍ତି ତାଙ୍କର ହଳଦୀ ବସ୍ତା ଥୁଆଇଛି ଆପଣ ଥୁଆଇଛୁ? ହଁ, ଥୁଆଇଛି ଏଇଠି ପକେଟ କରି ଥୁଆଇଯାଏ। ଆଚ୍ଛା, ପକେଟ କରି ସବୁ ରଖିଛନ୍ତି, ବିକ୍ରି ପରେ ନବା ପାଇଁ କିଏ ଆସୁନାହାନ୍ତି? ବିକ୍ରି କରାହଉଛି, ଯଦି ଅଭାବ ହଉଛି ପଇସା ପତ୍ର ଯଦି ସର୍ଟେଜ ପଡ଼ିଲା ତାହେଲେ ଆମେ ବିକୁଛୁ ବାଧ୍ୟ ହେଇକି 40 ଟଙ୍କା ହେଲେ ବି 50 ଟଙ୍କା ଦୋକାନୀ। ଆଉ ଏଠି ତ କିଏ ଆସୁନାହାନ୍ତି, ଯାଇକି ଦୋକାନ ହେଇ ରାଇକିଆରେ ବାଲିଗୁଡ଼ାରେ ନୂଆଗାଁରେ ଯାଇକି ବିକିବାକୁ ପଡ଼ୁଛି। ଆଉ କିଛି ଉପାୟ ନାହିଁ? ଉପାୟ ନାହିଁ ଆଜ୍ଞା। ଆପଣ ଶୁଣୁଥିଲେ ଏଇ ଚାଷୀ ମାନେ ହଳଦୀ ଚାଷୀମାନେ ଏମାନେ ସରକାରଙ୍କ ପାଖରୁ ଆଜି ଜବାବ ମାଗୁଛନ୍ତି ଯେ କାହିଁକି ସେମାନଙ୍କ ହଳଦୀ ବିକ୍ରି ହେଇପାରୁନାହିଁ। ସରକାର ନିୟମ କରିଛନ୍ତି ଯେ 2019 ଏପ୍ରିଲ 1ରୁ GI ମାନ୍ୟତା ପାଇବା ପରେ କନ୍ଧମାଳ ହଳଦୀ ବିଦେଶକୁ ମଧ୍ୟ ରପ୍ତାନି ହେଉଛି। ଆଜ୍ଞା, ବିଦେଶକୁ ଯାଉଛି ବୋଲି ଆମେ ଖବର ପାଉଛୁ ଯେ ଆପଣଙ୍କ ହଳଦୀ ବିଦେଶକୁ ଯାଉଛି, ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ ଏସବୁ କଣ୍ଟ୍ରିକୁ ଯାଉଛି କନ୍ଧମାଳ ହଳଦୀ, କିନ୍ତୁ ଆପଣ ଏ କଥା ଜାଣିଛନ୍ତି ବିଦେଶ? ନାଇଁ ସାର୍, ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ କି ଆମକୁ କେହି ବି କହିନାହାନ୍ତି, ଆମେ କେବଳ ମାର୍କେଟ ଉପରେ ଡିପେଣ୍ଡ କରିକି ଆମ ହଳଦୀ ନେଇକି ଚଳୁଛୁ। ସାରା ଦେଶରେ ଯେତିକି ହଳଦୀ ଉତ୍ପାଦନ ହେଉଛି ତାହାର 21% ହଳଦୀ ହେଉଛି କେବଳ ମାନେ ଓଡ଼ିଶାରେ ହେଉଛି। କନ୍ଧମାଳରେ ସବୁଠୁ ଅଧିକ ହଳଦୀ ହେଉଛି, 95% ହଳଦୀ, କିନ୍ତୁ କନ୍ଧମାଳ ହଳଦୀ ପାଇଁ ପ୍ରସିଦ୍ଧ, କିନ୍ତୁ ଯେଉଁମାନେ ହଳଦୀ ଚାଷୀ ସେମାନେ ଦୁଃଖରେ ଅଛନ୍ତି। ଇଏ ଆପଣ ଦୁଃଖ ବୁଝିବ କିଏ? ତାହେଲେ ସରକାର ନିହାତି ସରକାର ବୁଝିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସରକାର ବୁଝିନାହାନ୍ତି କି ବୁଝିବାର ବି ପ୍ରୟାସ କରିନାହାନ୍ତି। ଆମେ ଯେତିକି ଚାଷୀ ଅଛୁ ଏଇଠି ପାଖାପାଖି କାଲି ହଳଦୀ ଚାଷ କରିକି ବଞ୍ଚୁଛୁ, ସେମାନେ କେବେ ବୁଝିବାର ନାହିଁ କି ବୁଝିବି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ କାଲି ମାନେ ଦଲାଲଙ୍କ ଦୁଆରକୁ ନେଲେ ହଳଦୀ ଆମର ଯାହା ପଇସା ହେବ ସେଇଟା ବିକିକିରି ଆମେ ଚଳୁଛୁ। ମାନେ ଦଲାଲ ହିଁ ବର୍ତ୍ତମାନ ଆପଣଙ୍କର ଭାଗ୍ୟ ବିଧାତା? ଭାଗ୍ୟ ବିଧାତା, ଯଦି ଚାହିଁବେ ପଇସା ମିଳିବ ନହେଲେ ମିଳିବ ନହେଲେ ନାହିଁ। ଆଜ୍ଞା, ତାଙ୍କଠୁ ବି ପିଲାମାନଙ୍କୁ ପଢିବା ପାଇଁ ନହେଲେ, କରୋନା ଯେତେବେଳେ ନଥିଲା ସେତେବେଳେ କଣ ସବୁ ଠିକଠାକ ଚାଲିଥିଲା? ନାଇଁ ସାର୍, ସେତେବେଳକୁ ଏଇ ଅବସ୍ଥା ହିଁ ଥିଲା। ଆଚ୍ଛା, ଯୋଉ ଯୋଉ ସମସ୍ୟା ଅଛି ହଳଦୀ ଚାଷୀଙ୍କର କଣ କଣ? ଧର ଆପଣ ହଳଦୀ ରଖିବା ପାଇଁ କି ଶୀତଳ ଭଣ୍ଡାର ଦରକାର, ଶୀତଳ ଭଣ୍ଡାର ଅଛି? ନାଇଁ ସାର୍, କିଛି ମାର୍କେଟ ଲିଙ୍କେଜ ଧର କେମିତି ବଜାର ସୁବିଧା ହବ ଆପଣ ବିକ୍ରି କରିପାରିବେ? ନାଇଁ ସାର୍, ସେ ବ୍ୟାଙ୍କରୁ ଲୋନ୍ ଆସୁଛି ଆପଣ ହଳଦୀ ଚାଷ ପାଇଁ ଲୋନ୍ କରିପାରୁଛନ୍ତି? ନାଇଁ ସାର୍। ସାହୁକାରର ପ୍ରାଦୁର୍ଭାବ ବଢ଼ିଛି ସାହୁକାର ଏଠି? ଆମେ ଯଦି ପିଲାମାନଙ୍କୁ କିଛି ଅସୁବିଧା ହେଲା, ଜ୍ୱର କି ନହେଲେ କାହାକୁ ଜଏନ୍ କରିବାର କ'ଣ ଅସୁବିଧା ହେଲେ ଆମେ ସାହୁକାରଠୁ ପଇସା ଆଣୁ, ଆଉ ସାହୁକାରଠୁ ସେ ହଳଦୀ ନେଇକିରି ତାଙ୍କୁ ଦେଉ, ମାନେ ଆଡ଼ଭାନ୍ସ ପଇସା ଆଣନ୍ତି। ହଁ ଆଜ୍ଞା, ଯଦି ହଳଦୀ ଚାଷୀଙ୍କର ଇଏ ଦୁଃଖ ଯଦି କାହାର ଦେହ ଖରାପ ହେଲା, ସାହୁକାରଙ୍କ ପାଖରୁ ସେମାନେ ଆଗୁଆ ପଇସା ନେଇ ଆସନ୍ତି ଏବଂ ପରେ ହଳଦୀ ଦେଇକି ସୁଝନ୍ତି, ଇଏ ହେଉଛି ଏ ଚାଷୀଙ୍କର ଦୁଃଖ। ଏବଂ ଯାହା ଚାଷୀମାନେ ଦୁଃଖ କରୁଛନ୍ତି ଯେ 4ଟି ବଡ଼ କାରଣ ସେମାନଙ୍କର ଦୁଃଖର, ଏକରେ ହେଉଛି ମାର୍କେଟ ଲିଙ୍କେଜ୍ ନାହିଁ, ଅର୍ଥାତ୍ ବଜାରରେ ବିକ୍ରି କରିବାର ବ୍ୟବସ୍ଥା ହିଁ ନାହିଁ ହଳଦୀର। ଯାହା ଗୋଟିଏ ଅଛି କସମ ସିଏ ଧୋକା ଦେଉଛି, ଯେତିକି ଟଙ୍କା ଦେବା କଥା ସେତିକି ଟଙ୍କା ଦେଉନି। 2ରେ ସାହୁକାରଙ୍କ ପ୍ରାଦୁର୍ଭାବ, ସାହୁକାରଙ୍କ ପ୍ରାଦୁର୍ଭାବ ଏମିତି ଅଛି ଯେ ସାହୁକାର ନ ଚାହିଁଲେ ଇଏ ହଳଦୀ ବିକ୍ରି ହୋଇପାରିବ ନାହିଁ। 3ରେ ହେଉଛି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କ ଲୋନ୍ ଦେଲେ ହିଁ ଚାଷୀମାନେ ଅଧିକରୁ ଅଧିକ ଚାଷ କରିପାରନ୍ତେ, ସେ ସୁବିଧା ହେଉନି। ତ 3ଟି 4ଟି ମୁଖ୍ୟ କାରଣ ଯେଉଁ ରହୁଛି ଯେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ହଳଦୀ ଚାଷୀ, ବିଶେଷ କରି କନ୍ଧମାଳର ନୂଆଗାଁର ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଇଏ ହେଉଛି ସବୁ ଗାଁର ସବୁ ଲୋକେ ହଳଦୀ ଚାଷୀ, ଆମେ ମଧ୍ୟ ସେମାନଙ୍କ ହଳଦୀ ଚାଷ ଯାଇକି ଦେଖିଛୁ ଏବଂ ଏବେ ବି ହଳଦୀ ଚାଷ ହେଇଛି। ଆଚ୍ଛା, ହଳଦୀ ଯେଉଁ ଚାଷ ହେଉଛି ଏଇଟା କେବେରୁ କେବେ କେତେ ପର୍ଯ୍ୟନ୍ତ ହୁଏ ଆଉ କେବେ ଉତ୍ପାଦନ ହୁଏ? ଆଜ୍ଞା, ଆମର ହଳଦୀ ଚାଷ ଜାନୁଆରୀ ଫେବୃଆରୀ ଡାଳ କାଟିବୁ ସାର୍, ତାପରେ ଚାଷ ହେବ, ଚାଷ ହେଲା ପରେ ହଳଦୀ ଖୋଳା ହେବ, ଖୋଳା ହେଲା ପରେ ତାକୁ ସିଝା ହେବ, ସିଝାଇଲା ପରେ ତାକୁ ହଳଦୀ ସାଇତି ରଖା ହେବ, ତାକୁ ପୁଣି ଚାଷ କରିକି ସେଠି ଡାଳ ଯାକ ବୁହା ହେବ, ଡାଳ ବୁହିଲା ପରେ ଚାଷ କରାଇକି ସେଠି ହଳଦୀ ଲାଗିବ। ହଳଦୀ ଯେତେବେଳେ ଲାଗିବ ଜୁନ୍ ମେ ଜୁନ୍ରେ ଲାଗିବ। ଏବେ ଲାଗିଛି ହଳଦୀ ସବୁ? ହଁ ବଡ଼ ହେଲାଣି। ତାପରେ ଏବେ ଆଉ ଆମର ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଖୋଳା ହେବ ଆଉ ଥରେ। ଆଚ୍ଛା, ଏଇ ଯେଉଁ ହଳଦୀ ଚାଷୀଙ୍କ ଦୁଃଖ, ଇଏ ଦୁଃଖ ପ୍ରଶାସନ ପାଖରେ ପହଞ୍ଚୁଛି ନା କରୋନା ଯୋଗୁଁ କେହି ଶୁଣୁନାହାନ୍ତି, ସମସ୍ତେ ଆଖି ବନ୍ଦ କରି ରହିଛନ୍ତି? ଆଜ୍ଞା, ସେ ସରକାର ଇଏ ଯେଉଁ କସମ କିଣୁଛି, ସେ କସମ ତ 60 ଟଙ୍କା ବୋଲି ଜଣାପଡ଼ୁଛି, କିନ୍ତୁ ସେମାନେ ଚେକ୍ ମାଧ୍ୟମରେ ପାସ୍ବୁକ୍ ମାଧ୍ୟମରେ ଦେଉଛନ୍ତି, ଆଉ ମାସ ସଂଖ୍ୟା ବି ପଇସା ପାଉନାହାନ୍ତି, ଦେଉନାହାନ୍ତି ପଇସା? ନାହିଁ। ହଁ,
ଆଉ ଏବେ ତ 2 ବର୍ଷ ହେଲାଣି କସମ ବି କିଣୁ ନାହିଁ ବୋଧେ। ଆଉ ସେ ଦୋକାନକୁ ଯେଉଁ କିଣି ବିକି ଯାଉଛୁ ସେ କମ୍ ରେଟ୍ରେ ବିକୁଛୁ, ଆଉ ସେମାନେ ଇଚ୍ଛା ନଥିଲା ଭଳିଆ ରେଟ୍ରେ କିଣୁଛନ୍ତି। ଆଉ ମାନେ ଆପଣ ବାଧ୍ୟବାଧକତାରେ ବିକୁଛନ୍ତି? ହଁ, ଆଉ ଏବେ ପର୍ଯ୍ୟନ୍ତ ଆଉ ବିକା ହେଇନି। ଆଉ କେତେ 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 ଆପଣଙ୍କ ଘରେ କେତେ ଅଛି? ଆଉ 4-5 କ୍ୱିଣ୍ଟାଲ ଅଛି। 4-5 କ୍ୱିଣ୍ଟାଲ ଏବେ ବି ଅଛି ଘରେ? ହଁ, ପ୍ରତି ଲୋକଙ୍କ ଘରେ ଏଠି ଗାଁରେ ପ୍ରତି ଲୋକଙ୍କ ଘରେ 4-5 କ୍ୱିଣ୍ଟାଲ ହଳଦୀ ଅଛି ଏବଂ ସେମାନେ ବିକ୍ରି କରିପାରୁନାହାନ୍ତି, ବାଧ୍ୟବାଧକତାରେ ବିକ୍ରି କରୁଛନ୍ତି। ଯାହାର ପଇସା ନାହିଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସେମାନେ ହିଁ ବିକ୍ରି କରୁଛନ୍ତି 30-40 ଟଙ୍କା, ଯେ ସାହୁକାରର ଇଚ୍ଛା ଉପରେ ନିର୍ଭର କରୁଛି। ସାହୁକାର ଚାହିଁଲେ ଏତିକି ଟଙ୍କା ଦେବ ହଳଦୀ ବିକ୍ରି ହେବ, ନହେଲେ ହଳଦୀ ବିକ୍ରି ହେଇପାରିବନି। ଆପଣ ଦେଖୁଛନ୍ତି ଯେତିକି ଲୋକ ମୋ ସାଙ୍ଗରେ ଅଛନ୍ତି, ମୋ ପାଖରେ ଅଛନ୍ତି, ସମସ୍ତେ ହେଉଛନ୍ତି, ସବୁ ପରିବାର ହେଉଛନ୍ତି ହଳଦୀ ଚାଷୀ, ହଳଦୀ ହେଉଛନ୍ତି ସେମାନଙ୍କର ମୁଖ୍ୟ ଜୀବିକା। କିନ୍ତୁ ବିଡ଼ମ୍ବନା ହେଉଛି ଯେ ସରକାର ପ୍ରଶାସନ ଏମାନଙ୍କ ଉପରେ ନଜର ପକାଉନାହାନ୍ତି ଏବଂ ଯେଉଁ କସମ ସଂସ୍ଥା ଅଛି 2 ବର୍ଷ ହେବ ସେଇ ସଂସ୍ଥା ଏ ହଳଦୀ ଚାଷୀମାନଙ୍କ ପାଖରୁ ହଳଦୀ କିଣୁନାହିଁ। କୁହନ୍ତୁ, ହଳଦୀ ଚାଷ ଯେଉଁ ଆପଣ କରୁଛନ୍ତି କେତେ ଟଙ୍କା ରୋଜଗାର ହେଉଛି? ପରିବାର ଚଳିବା ତ ବହୁତ କଷ୍ଟ ଆଜ୍ଞା। 10-12 କ୍ୱିଣ୍ଟାଲ ହେଲେ ବି ଆମେ ପରିବାର ଯେଉଁମାନେ ପିଲା କଲେଜ ପଢ଼ୁଛନ୍ତି, ବର୍ଷକୁ କଲେଜ ପିଲା ପଢ଼ିବା କେତେ ଟଙ୍କା? ଆମର ହଳଦୀ 10-12 କ୍ୱିଣ୍ଟାଲ 20-30 ହଜାର ହେଉଛି, ମାନେ ସେତିକି ବି ଆମେ ବହୁତ କଷ୍ଟରେ ଚଳୁଛୁ। ହେଲେ ହଳଦୀ ହେଉଛି 10-12 କ୍ୱିଣ୍ଟାଲ କିନ୍ତୁ ସେ ବର୍ଷକୁ ପାଉନି, ପୁଣି ଯାଇକି ଦୋକାନରେ କଳନ୍ତର ହିସାବରେ ପଇସା ମାଗୁଛୁ। ସେଇଟା ହଳଦିଆ ଜାଣିଲା ପରେ ସେ ହଳଦି ନେଇକି ସେ ଦୋକାନରେ ଦେଇଦେଉଛୁ। ଆପଣ ଆମ ସାଙ୍ଗରେ ଟିକେ ଆପଣଙ୍କ ଯେଉଁଠି ଚାଷ କରୁଛନ୍ତି ସେଇଠି ଟିକେ ଆମକୁ ନେଇକି ଯିବେ, ସେଠି କେମିତି ଚାଷ ହେଉଛି କ'ଣ ହେଉଛି ଟିକେ ଦେଖେଇବେ? ବହୁତ ପରିଶ୍ରମ ଆଜ୍ଞା, ବର୍ଷ ଯାକ କଟିବାକୁ ପଡ଼ୁଛି ଆଜ୍ଞା। ଏଇଟା କୋଳୁଛୁ ଆମକୁ 3 ମାସ ଦରକାର ହେଉଛି ଆଜ୍ଞା, ଲଗାଉଛୁ 10-12 ଦିନ ଲାଗୁଛି ଆଜ୍ଞା ଲଗେଇବା କାଲି, ଆଉ କୋଳୁଛୁ କେତେ ଦିନ ଡାଳ କାଟୁଛୁ। ପାଖରେ କୋଉଠି ଜମି ଅଛି ଆପଣଙ୍କର? ଏଇ ପାଖରେ କେତେ ବାଟ? ଏଇ ପାଖରେ ନାହିଁ ଆଜ୍ଞା ଘର। ଆଚ୍ଛା, କେତେ ବାଟରେ ଅଛି ଜମି ଏଇଠି ଆଜ୍ଞା? ମାନେ ଯିବା, ଆମେ ଯିବା। ହଁ ଆଜ୍ଞା, ଆମେ ଯିବା। ହଳଦୀ ଚାଷ କେମିତି ହେଉଛି ଆମେ କ୍ୟାମେରା ଆଜି ଦେଖେଇବା, ଲୋକଙ୍କୁ ଦେଖେଇବା ଯେ ଆପଣ କେତେ ପରିଶ୍ରମ କରି ହଳଦୀ ଅମଳ କରୁଛନ୍ତି କିନ୍ତୁ ଆପଣଙ୍କୁ ମୂଲ୍ୟ ମିଳୁନି। ଏବେ ଜମା ମାଗୁଛି ଓଡ଼ିଶାରେ, ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଆମେ ଆସିବା ଦେଖିବା। ପ୍ରଥମେ ଆମେ ଜମିକୁ ଯିବା, ଯେଉଁ ହଳଦୀ ଚାଷ ଜମି ମାନେ ଯେଉଁଠି ଚାଷୀମାନେ ଜମିରେ ହଳଦୀ ଚାଷ କରୁଛନ୍ତି କେମିତି ଚାଷ କରୁଛନ୍ତି, ବର୍ଷଯାକର ପରିଶ୍ରମ ଏବଂ ଯେତେବେଳେ ପରିଶ୍ରମର ମୂଲ୍ୟ ସେମାନଙ୍କୁ ମିଳୁନି ସେମାନେ କେମିତି ଦୁଃଖରେ ଅଛନ୍ତି ସେଇ ଜମିରୁ ହିଁ ଆମେ ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ସେଇ ଜମିରେ, ଯେଉଁ ଜମିରେ ହଳଦୀ ଚାଷ ହେଉଛି ଏବଂ ଆପଣ ଦେଖୁଛନ୍ତି ଏଠି ହଳଦୀ ଚାଷ, ହଳଦୀ ଚାଷୀ ମଧ୍ୟ ଅଛନ୍ତି। କେତେ ପରିଶ୍ରମ ଚାଷୀ ହଳଦୀ ଉତ୍ପାଦନରେ କରେ ଆମେ ଚାଷୀଙ୍କଠୁ ବୁଝିବା, ଏବଂ ଯେଉଁ ଆପଣ ଦେଖୁଛନ୍ତି ଗଛ ବର୍ତ୍ତମାନ ଏତେ ବଡ଼ ବଡ଼ ଗଛ ହୋଇଛି, ଇଏ କେବେ ଅମଳ ହେବ ଆଜ୍ଞା? ଏ ଯେଉଁ ଚାଷ ଜମି ସବୁ ଆପଣଙ୍କର ଆଜ୍ଞା, ଇଏ କେବେ ସବୁ ହଳଦୀ ଲାଗିଥିଲା, କ'ଣ କ'ଣ କେତେ? ଏଇଟା ଆମର ଜୁଲାଇ ମାସରେ ଲାଗିଥିଲା ଆଜ୍ଞା, ଜୁଲାଇ ଫାର୍ଷ୍ଟରେ ଲାଗିବ, ମେ ଲାଷ୍ଟ, ମେ ଜୁନ୍, ଜୁନ୍ ଜୁଲାଇ, ମେ ଜୁନ୍ରେ, ଜୁନ୍ ଲାଷ୍ଟ, ଜୁଲାଇ ଫାର୍ଷ୍ଟରେ ଲାଗିବ ଏଇଟା। ତାପରେ ଏହାର ପରିଶ୍ରମ ତ ବହୁତ ଆଜ୍ଞା, ଚାଷ କରିବୁ ତା ପୂର୍ବରୁ ଖରା ମାସରେ ଚାଷ କରାହେବ, ଚାଷ କରା ପରେ ସେ ଡାଳଗୁଡ଼ାକୁ ସବୁ ପକାଉଛୁ, ସେ ଡାଳଗୁଡ଼ାକୁ ଆଦାୟ କରାହେବ, ସେଇଟା ଆଣିକି ଭୂଇଁକି ଏଇଟା ରଖାହେବ, ରଖା ହେଲା ପରେ ଚାଷ କରାହେବ, ଏଇଟା ଆମର ଆଦାୟ ହେବ। କେବେ ଅମଳ କେବେ ହେବ ଆଜ୍ଞା? ଏପ୍ରିଲ ମେରେ, ମାନେ ଆଉ ଆର ଏପ୍ରିଲ, ହଁ ମାନେ ଫେବୃଆରୀରୁ ଆରମ୍ଭ ହେବ, ଏପ୍ରିଲ ମେ ପର୍ଯ୍ୟନ୍ତ ବର୍ଷା ନହେଲେ ଖୋଳି ହେବ ନାହିଁ। ଏଇଟା ଶୁଖିଲା ମାଟି, ବର୍ଷା ସଫିସିଏଣ୍ଟ ହେଇଛି ଏଥରକ? ନାଇଁ ସାର୍, ଏଇଟା ବର୍ଷା ଏ ବର୍ଷ ସଫିସିଏଣ୍ଟ ନାହିଁ, ସେଥିପାଇଁ ଗଛ ଗୁଡ଼ାକ ଠିକ୍ ସେ ବଢ଼ି ନାହିଁ, ଆହୁରି ବଢ଼ିଥାନ୍ତା। ହଁ ଆଜ୍ଞା। ଆଚ୍ଛା ଭାଇନା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବା, ଏଇ ଯେଉଁ ଯେତିକି ବଡ଼ ବଡ଼ ଗଛ ହେଇଛି ଇଏ ଏଇ ସମୟରେ ଆଉ କେତେ ବଡ଼ ଗଛ ହେଇଥାନ୍ତା? ଏତିକି ଲେଖା ଆସୁଛି ଆଜ୍ଞା, ଠିକ୍ ଯଦି ହେବ ବର୍ଷା ଠିକ୍ ହେଲେ ଏତିକି ଲେଖା ଆସିବ, ଗଛ ଏତେ ବଡ଼ ବଡ଼ ହେବ ନିହାତି ଗୋଟେ ଗଛରୁ ପାଉଟେରୁ ଅଧ କେଜି ଯାଏ ଆସିବ। ଗୋଟେ ଗଛରୁ କେତେ? ହଳଦୀ ବର୍ଷା ଯଦି ଠିକ୍ ହେଲେ ପାଉଟେରୁ ଅଧ କିଲୋ କଞ୍ଚାଟା ବାହାରିବ, କିନ୍ତୁ ଶୁଖିଗଲେ 100 ଗ୍ରାମ 50 ଗ୍ରାମ ଆସିବ। କଞ୍ଚା ହଳଦୀ ଅଧ କେଜି ବାହାରିବ, ଅଧ କେଜି ବାହାରିବ, କିନ୍ତୁ ଏଥରକ ସେମିତି ଉତ୍ପାଦନ ହେବ? ଉତ୍ପାଦନ ହେବ ନାହିଁ ବୋଲି ଲାଗୁଛି, ଗଛ ଟିକେ ଛୋଟ ଅଛି। ଆଚ୍ଛା, ଗୋଟେ ଏକରରୁ କେତେ ହଳଦୀ ହୁଏ? ନିହାତି ଗୋଟେ ଏକରରୁ 5-4 କ୍ୱିଣ୍ଟାଲ ଭିତରେ ଆସିବ। ଆଚ୍ଛା ଆଜ୍ଞା, ଆପଣଙ୍କର ଅଛି କେତେ ଜମି ଅଛି? ଆଜ୍ଞା ଅଛି, 3-4 ଏକର ଏମିତି ବାହାରି ସରକାର ଜମିରେ ବି ଚାଷ କରୁଛୁ, ମାନେ ଲୋକଙ୍କର ଯେଉଁ ଅଛି ଆର ତ ଜମି ପ୍ରାୟ ପାହାଡ଼ ଉପରେ ସବୁ ଆଜ୍ଞା, ପାହାଡ଼ ଉପରେ ବି ଚାଷ ହେଉଛି ଏକା। ଆପଣ ଦେଖୁଛନ୍ତି ଯାହାର ନିଜ ଜମି ଅଛି ସେ ତ ଚାଷ କରୁଛନ୍ତି, ପାହାଡ଼ ଉପରେ ଯେଉଁ ସରକାରୀ ଜାଗା ଅଛି ପାହାଡ଼ ଜମି ସେଠି ମଧ୍ୟ ଲୋକେ ହଳଦୀ ଚାଷ କରୁଛନ୍ତି ଏବଂ ନିଜ ଜୀବନ ଜୀବିକା ପାଇଁ ଏଇ ହଳଦୀ ହିଁ ସେମାନଙ୍କର ମୁଖ୍ୟ ଭରସା। ଅନ୍ୟ କିଛି ପରିବା ଚାଷ ହେଇପାରୁ ନାହିଁ, କେବଳ ହଳଦୀ ଚାଷ, ଆଉ ଅନ୍ୟ କିଛି ନାହିଁ, ପାଣିର ସୁବିଧା ନାହିଁ, ବର୍ଷା ଯେହେତୁ ପାଣିର ସୁବିଧା ନାହିଁ ତେଣୁ ଅନ୍ୟ ଚାଷ ମଧ୍ୟ ହୋଇପାରୁ ନାହିଁ ଚାଷୀ କହୁଛନ୍ତି। ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ଆପଣ ହଳଦୀ ଚାଷ ଅଛି, କେତେ ପରିଶ୍ରମ ଆପଣ କରନ୍ତି? ଆଜ୍ଞା ବହୁତ ଏଇଟା ହଳଦୀ ପରିଶ୍ରମ ହେଉଛି ଆଜ୍ଞା ଆମର, କିନ୍ତୁ ପରିଶ୍ରମ ମୂଲ୍ୟ ମିଳୁନି? ନାଇଁ ଆଜ୍ଞା, ଜମା ମିଳୁନି।
ଏଇଟା ପ୍ରଥମେ ତ ଆମର ହଳଦୀ ଚାଷ, ଏ ଚାଷ କରିକିରି ତ ଆମର ଜୀବନ ବଞ୍ଚୁଛି, ଆଉ ପୁଣି ଆମକୁ ଯଦି ଅସୁବିଧା ପଡ଼ିଯାଉଛି ବୋଇଲେ ଆମେ ଦୋକାନ ବାଡ଼ିରୁ ପଇସା ଧାର ଏମିତି କଳନ୍ତର ହିସାବରେ ମାଗୁଛୁ ଆଜ୍ଞା। ତାପରେ ଦେଲାବେଳକୁ ସେମାନେ ନାଇଁ 20 ଟଙ୍କା 25 ଟଙ୍କା 30 ଟଙ୍କା ହେଲେ ଏକା ପଇସା ଦେବୁ। ଅସୁବିଧା ଯଦି ପଡ଼ୁଛି ନିହାତି ଆମକୁ ଆଉ ଦେବାକୁ ବାଧ୍ୟ ଆଜ୍ଞା, କ'ଣ କରିବୁ। ସେମିତି ଆଉ ମାର୍କେଟ କି ନେଇକି ବିକିଲେ ମଧ୍ୟ ସେଇଟା ଗୋଟେ ମଶାଣଟା ବୋଇଲେ ଚଳେ, ଯେହେତୁ ବଜାର ସୁବିଧା ନାହିଁ ସେଥିପାଇଁ ହଉନି। ହଁ ଆଜ୍ଞା, ସେଇଟା ହଉଛି ସତ କଥା। ଆଉ କସମ କିଣୁଥିଲାଟା ସେଇଟା ମଧ୍ୟ ଆମକୁ ଠକୁଛି ନା, ଏ ମାନେ ସବୁ ଚାଷୀ ଭାଇ ମାନେ ମରିଯାଉ ବୋଲିକିରି ଏମିତି କରୁଛନ୍ତି ଆଜ୍ଞା, ସେଇଟା ଭଗବାନଙ୍କୁ ଜଣା। ମାନେ କସମ ଠକୁଛି ଆପଣଙ୍କୁ? ଠକୁନି ଆଜ୍ଞା, ସେଇଟା ପ୍ରଥମ ଠକୁଛି ନା ସେ କସମଟା ଆମକୁ ବହୁତ ଯେଉଁ ପରିଶ୍ରମ ହେଉଛି ଯେତିକି ଆମକୁ ବାଧୁଛି, ଏଇଟା ଆମର ମୁଖ୍ୟ ଏଇଟା ଚାଷ ବୋଲିକିରି ଏଇଠି ଆମେ ଘାଣ୍ଟୁଛୁ ଆଜ୍ଞା। ଆଉ ଏଇ ଚାଷଠୁ ଅନ୍ୟ ଚାଷ କୌଣସି ନାହିଁ, ଆଉ ଆମର ଜୀବନ ବଞ୍ଚିବାଟା ଉପାୟ ନାହିଁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଚାଷୀଙ୍କ ଦୁଃଖ, ଆଉ କିଛି ଚାଷୀ ଅଛନ୍ତି ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ, କହିବେ ଯେଉଁ କସମ ଠକୁଛି ମାନେ କସମ ଯେତିକି ପଇସା ଦେବା କଥା ଯେଉଁ ସଂସ୍ଥା ସେତିକି ପଇସା ଚାଷୀଙ୍କୁ ଦେଉନି, ଯେଉଁଥିପାଇଁ ଏଇ ହଳଦୀ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ସେମାନେ ବିକ୍ରି କରିପାରୁନାହାନ୍ତି, ଏକରେ ବଜାର ସୁବିଧା ନାହିଁ, ଦୁଇରେ ବ୍ୟାଙ୍କରୁ ଲୋନ୍ ନାହିଁ, ତୃତୀୟରେ ଦଲାଲ ବା ସାହୁକାର ସେମାନଙ୍କ ପ୍ରାଦୁର୍ଭାବ ରହିଛି, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ହଳଦୀ ଚାଷୀ। ତମାମ ଚାଷୀ ଯେଉଁମାନେ ଅଛନ୍ତି ଆମ ସହିତ ଜବାବ ମାଗୁଛି ଓଡ଼ିଶାରେ, ଆଜି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି, କାହିଁକି ସେମାନେ ହଳଦୀ ବିକ୍ରି କରିପାରୁନାହାନ୍ତି? ଆଚ୍ଛା, ଆପଣ ହଳଦୀ ବିକ୍ରି କରିପାରୁନାହାନ୍ତି, ଏ ପ୍ରଶ୍ନ ସରକାରଙ୍କୁ ଆପଣ ବାରମ୍ବାର ପଚାରୁଛନ୍ତି। ହଁ ସାର୍, ଇଏ ଏବେ ବିକି ପାରୁନୁ ଆଜ୍ଞା, ଆମେ କେତେ ଅଛି 4-5 କ୍ୱିଣ୍ଟାଲ। ଏ ଯେଉଁ ଜମିରେ ଯେଉଁ ଚାଷ ହେଇଛି, ଆପଣ ବି ଏମିତି ଚାଷ କରିଥିଲେ, କେତେ ଜମି ଚାଷ କରୁଛନ୍ତି? ଆମେ 4-5 ଏକର କରିଛୁ ଆଜ୍ଞା। କେତେ ପରିଶ୍ରମ ଆପଣ କହୁଛୁ, ପୁରା ପରିବାର ଲାଗୁଛନ୍ତି କାମରେ? ହଁ ସାର୍, ପୁରା ପରିବାର ସବୁ କାମରେ ଲାଗୁଛୁ, ବହୁତ ପରିଶ୍ରମ, ଏଇଟା ବର୍ଷ ସାରା କଟୁଛୁ ଆଉ। ହଁ, ଆଉ ରେଟ୍ ଠିକ୍ ପାଉ। କନ୍ଧମାଳର ହଳଦୀ ମାନ୍ୟତା ପାଇଛି, GI ଟ୍ୟାଗ୍ ମାନ୍ୟତା ଦିଆହେଇଛି ତାକୁ, ମାନେ ଇଏ ହେଉଛି ଆପଣଙ୍କର ଶୁଦ୍ଧ ହଳଦୀ, ଇଏ ପୁରା ଦେଶରେ GI ଟ୍ୟାଗ୍ କନ୍ଧମାଳ ହଳଦୀ ପାଇଛି, ସେ କଥା ଆପଣ ଜାଣିଛନ୍ତି? ନାଇଁ ସାର୍, ଆମେ ଚାଷୀମାନେ ଜାଣୁନା, ଚାଷୀମାନେ କିଏ ଜାଣିନାହାନ୍ତି? ନିଶ୍ଚିତ, ଇଏ ମଧ୍ୟ ବିଡ଼ମ୍ବନା, ସାହୁକାର ମାନେ ଜାଣିଛନ୍ତି? ସାହୁକାର ମାନେ ଜାଣିଛନ୍ତି, ଆମେ ଚାଷୀ ଏଇଟା କନ୍ଧମାଳ ହଳଦୀ ବୋଲି ଖାଲି ଶୁଣିଛୁ କିନ୍ତୁ ଜାଣିପାରିନା। ଆମର ତ ଯୋଗାଯୋଗ ପୁରା ବିଚ୍ଛିନ୍ନ, ପାହାଡ଼ ଘେରା ଭିତରେ ରହିଲୁ, ଆଉ ଆମର ନେଟୱାର୍କ ସୁବିଧା ନାହିଁ, ନେଟୱାର୍କ ସୁବିଧା ଥିଲେ ହେଲେ ଫୋନ୍ ଫାନ୍ କରିକି ହେଲେ ଜାଣନ୍ତୁ, ଆଉ କିଛି ତ ଜାଣିପାରିନା, ପୁରା ପାହାଡ଼ ଭିତରେ ରହିଲୁ କିନ୍ତୁ ହଳଦୀ ଚାଷ କରିକି ବଞ୍ଚୁଛୁ ଆଉ। ଆପଣ ଶୁଣୁଥିଲେ ଜବାବ ମାଗୁଛି ଓଡ଼ିଶାରେ, ଆଜି ଯେଉଁ ଚାଷୀମାନେ ଥିଲେ ଆମ ସହିତ ସେମାନେ ଆଜି ସରକାରଙ୍କୁ ଜବାବ ମାଗିଲେ। ଇଏ କେବଳ ଗୋଟିଏ ଗାଁର କଥା ନୁହେଁ, କନ୍ଧମାଳର ତମାମ ଗାଁରେ ଏହି ସ୍ଥିତି। ସରକାରୀ ସଂସ୍ଥା ଯେଉଁ କସମ ଅଛି ସେ ଲୋକଙ୍କ ପାଖରୁ ହଳଦୀ କିଣୁନି, ବାହାନା କରୋନା, କିନ୍ତୁ ପ୍ରକୃତରେ ଯେତିକି ଟଙ୍କା ଦେବା କଥା, 60 ଟଙ୍କା ଦେବା କଥା କେଜି ପ୍ରତି, 60 ଟଙ୍କା ଦିଆଯାଉନି। ଅନେକ ଚାଷୀ ବର୍ଷ ବର୍ଷ ଧରି ଟଙ୍କା ପାଉନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ସେମାନେ ସାହୁକାର ଉପରେ ଭରସା କରୁଛନ୍ତି। ସାହୁକାର ଯେ 30-35 ଟଙ୍କା ଯାହା ଇଚ୍ଛା ହେଲା ମର୍ଜି, ସାହୁକାରର ମର୍ଜିରେ ହଳଦୀ ଚାଷୀ। ଏବଂ ଏଇ କନ୍ଧମାଳରେ ଯେଉଁ ସ୍ଥାନରେ ଆମେ ଅଛୁ, ଇଏ ଗାଁ ହିଁ ବୟାନ କରୁଛି ଏଠି ଚାଷୀଙ୍କ ଦୁଃଖ। ହଳଦୀ ଚାଷ ଯେଉଁ ହେଉଛି ବର୍ଷ ବର୍ଷ ଧରି, ଏମାନେ ପରିବାର ଲୋକେ ସମସ୍ତେ କାମ କରୁଛନ୍ତି, ଜମିରେ ଜୀବିକା ଅର୍ଜନ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଜବାବ ମାଗୁଛି ଓଡ଼ିଶାକୁ ଏଇଠି ସାରିବା, କିନ୍ତୁ ଆମେ ସାରିବା ପୂର୍ବରୁ କେବଳ ଏତିକି କହିବା ଯେ କନ୍ଧମାଳ ସିନା ଆମେ ଗୋଟିଏ ଗାଁକୁ ଆସି ଚାଷୀଙ୍କ ଦୁଃଖ ଜାଣିଲେ, କନ୍ଧମାଳ ତମାମ କନ୍ଧମାଳରେ ଯେତିକି ହଳଦୀ ଉତ୍ପାଦନ ହେଉଛି, ସାରା ଦେଶର 21% ହଳଦୀ ହେଉଛି ଓଡ଼ିଶାର ଏବଂ କନ୍ଧମାଳର 95%। ଏହାକୁ GI ଟ୍ୟାଗ୍ ମାନ୍ୟତା ଦିଆଯାଇଛି 1999 ଏପ୍ରିଲ୍ 1ରୁ, ତଥାପି ସରକାରଙ୍କର ନିଘା ନାହିଁ, ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଏମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସମୟ ସରିଛି, ଜବାବ ମାଗୁଛି ଓଡ଼ିଶାକୁ ଏଇଠି ରଖିବା, ନମସ୍କାର।